ହାଏ ଭିୟୁଅର୍ସ, ତ ଫୁଡ଼ପନ୍ର ଆନାଦର ଭିଡ଼ିଓକୁ ମୁଁ ରୂପା ଆପଣ ସମସ୍ତଙ୍କୁ welcome କରୁଛି। ତ ଆଜିର ଏଇ ଭିଡ଼ିଓରେ ଆମମାନେ ବିରି ଚାଉଳର ପୋଡ଼ ପିଠାର ରେସିପି ଦେଖିବା। ଆଉ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିରି ଚାଉଳର ପୋଡ଼ ପିଠା ଟ୍ରାଏ କରିଥିଲି, ତ 80% ଭଳିଆ ରେଜଲ୍ଟ ମୋତେ ମିଳିଗଲା। ତ ମୁଁ କେଉଁ କେଉଁ ଭୁଲ କଲି, ତ ସେଇଟା ଏଇଠି ନିହାତି ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଭୁଲିବେନି, ଆଉ ଲାଇକ୍ ତ ବିଲକୁଲ ବି ଭୁଲିବେନି କରିବା ପାଇଁ। ତ ଚାଲ ଯିବା, ଏବେ ଷ୍ଟାର୍ଟ କରିବା ଭିଡ଼ିଓକୁ। ପିଠା ବନାଇବା ପାଇଁ ମୁଁ ଏଇଠି 800 ଗ୍ରାମ ବିରି ନେଇଥିଲି, କିନ୍ତୁ ଭୁଲଟା ଏଇଠି ହିଁ ମୋର ଫାଷ୍ଟ ହେଇଥିଲା। ଏଠି 800 ଗ୍ରାମ ନୁହେଁ, 900 ଗ୍ରାମ ବିରି ନେବାର ଥିଲା 1 କିଲୋ ଚାଉଳ ସହିତ। ଏଠି ଅରୁଆ ଚାଉଳ ମୁଁ ନେଇଛି। ଆପଣ ଠିକ୍ସେ ମନେ ରଖନ୍ତୁ, 1 କିଲୋ ଅରୁଆ ଚାଉଳ ସହିତ 900 ଗ୍ରାମ ବିରି ନେଲେ ପିଠାଟା ପୁରା ସଫ୍ଟ, ମୋର ଯେତିକି ବି ସଫ୍ଟ ହେଇଥିଲା, ଆହୁରି ସଫ୍ଟ ପିଠାଟି ହେବ ଆଉ ବହୁତ ସ୍ପଞ୍ଜି ବି ରହିବ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଏବେ ଚାଉଳ ଆଉ ବିରିକୁ ଆମେ ଅଲଗା ଅଲଗା ପାଣିରେ ଭିଜେଇକି ରଖିଦେବା 3ରୁ 4 ଘଣ୍ଟା ପର୍ଯ୍ୟନ୍ତ। ବିରିଟା ଟିକେ ଅଧିକ ଟାଇମ୍ ଲାଗିଯିବ, ଯେମିତିକି ଲାଇକ୍ 4-5 ଘଣ୍ଟା। ତ ଏବେ 4-5 ଘଣ୍ଟା ପରେ ଏବେ ବିରିକୁ ଆମେ ବାଟି ନେବା। ତ ବିରିକୁ ଅଳ୍ପ ପାଣି ଦେଇକି ବାଟିବେ। ବିରିକୁ ବାଟି ସାରିଲା ପରେ ଏବେ ଆମେ ଗୋଟେ କଣ୍ଟେନରରେ କାଢ଼ି ନେବା। କାଢ଼ି ସାରିକି ଏବେ ଆକୁ କ'ଣ କରିବା ନା ଭଲସେ ଗୋଳେଇବା। ଦେଖିଥିବେ, ଯେମିତିକି ବଢ଼ି ପାରିବା ପୂର୍ବରୁ ବିରିକୁ ଭଲ ଭାବରେ ଫେଣାନ୍ତି, ଯେମିତିକି ବଢ଼ିଟା ବହୁତ ଭଲ ରହିବ, ସେମିତି ଆମେ ଏକୁ ମଧ୍ୟ ଫେଣେଇବା। ତ ଠିକ୍ ଭାବରେ ଏଇଟା ଫେଣେଇ ହେଇଛି କି ନାହିଁ ବା ଭଲ ଭାବରେ ବିରିଟା ବନିଛି କି ନାହିଁ ଦେଖିବା ପାଇଁ ଆମେ ଗୋଟେ କ'ଣ କରିବା, ଗୋଟେ ଗିନା ପାଣି ନେବା ଆଉ ଏ ବିରିକୁ ଫେଣେଇ ସାରିଲା ପରେ ସେଇଟାକୁ ସେଥିରେ ଆଡ଼୍ କରିବା। ଯଦି ଦେଖିବେ ସେଇଟା ଭାସିଲା, ତ ଜାଣିବେ ଆପଣଙ୍କ ବିରିଟା ଭଲ ଭାବରେ ଆପଣ ବନେଇ ନେଇଛନ୍ତି। ତ ଦେଖନ୍ତୁ, ଭାସୁଛି, ତ ଆମ ବିରିଟା ହେଇଯାଇଛି। ତ ଏବେ କ'ଣ କରିବା? ଦେଖନ୍ତୁ, ଚାଉଳକୁ ବାଟି ନେଇଥିଲି ଫାର୍ଷ୍ଟରୁ। ତ ଚାଉଳଟା ଦେଖିପାରୁଥିବେ କେଉଁ ଭଳିଆ ତା'ର କନସିଷ୍ଟେନ୍ସି ରହିଛି ବା ଲିକ୍ୱିଡ଼ଟା କେଉଁ ଭଳିଆ, ବ୍ୟାଟରଟା ଆମର କେଉଁ ଭଳିଆ ରହୁଛି ଦେଖିପାରୁଥିବେ। ତ ଏବେ ଏଥିରେ ଆମେ ଯେଉଁ ବିରିକୁ ଫେଣେଇଲେ, ସେଇଟାକୁ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ କ'ଣ କରିବା ନା ଏବେ ବିରିକୁ ଆଉ ଚାଉଳକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ବିରି ଆଉ ଚାଉଳର ଯେଉଁ ବ୍ୟାଟରଟା, ତାକୁ ଆମେ 5ରୁ 6 ଘଣ୍ଟା ରଖିଦେବା, ଯାହାଦ୍ୱାରା କି ବହୁତ ସ୍ପଞ୍ଜି ରହିବ। ତ ଏବେ 5ରୁ 6 ଘଣ୍ଟା ପରେ ଏବେ ମୁଁ କ'ଣ କଲି ନା ଗୋଟେ କଡ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇକି କାଜୁ ଆଉ କିସମିସକୁ ଭାଜି ନେଉଛି। ଦେନ୍ ଆକୁ କାଢ଼ି ସାରିଲା ପରେ କାଜୁ ଆଉ କିସମିସକୁ ଏବେ ସେଇ ସେମ୍ କଡ଼େଇରେ ମୁଁ ଏଇଠି ନଡ଼ିଆ କୋରିକି ନେଇଛି ଦୁଇଟି ଆଉ ନଡ଼ିଆରେ ଗୁଡ଼ ଆଡ଼୍ କଲି। ତ ଗୁଡ଼ଟା ଆପଣଙ୍କୁ ଯେତିକି ମିଠା ଦରକାର, ଆପଣ ସେଇ ଅନୁସାରେ ହିଁ ଆଡ଼୍ କରିପାରିବେ। ତେବେ ଆକୁ ଆମେ ଗୁଡ଼କୁ ମେଲ୍ଟ କରିବା, ଯେମିତିକି ଭଲ ଭାବରେ ଫେଣ୍ଟି ହେଇଯିବ। ତ ଆକୁ ଭଲସେ ଗୋଳେଇ ନେବା। ତ ପୁରଟା ବନିବା ପାଇଁ ମ୍ୟାକ୍ସିମମ୍ 10-12 ମିନିଟ୍ ଟାଇମ୍ ଲାଗିବ। ତ ଏବେ ଦେଖନ୍ତୁ, ପୁରଟା ଭଲ ଭାବରେ ଭାଜି ହେଇଯାଇଛି। 6-7 ଘଣ୍ଟା ପରେ ଦେଖିପାରୁଥିବେ ଅଣ ବା ବ୍ୟାଟରଟି କେଉଁ ଟାଇପ୍ର ଦେଖାଯାଉଛି। ଆପଣଙ୍କର ମଧ୍ୟ ସେମ୍ ଟାଇପ୍ର ହିଁ ଦେଖାଯିବ। ତ ଏବେ ଏଥିରେ ଆକୁ କ'ଣ କରିବେ, ଭଲସେ ଫେଣ୍ଟିବେନି, ଲାଇକ୍ ହାଲକା ହାଲକା ଗୋଳେଇବେ। ବହୁତ ଭଲସେ ଫେଣ୍ଟିଲେ କ'ଣ ହେବ ନା ଯେଉଁ ଫ୍ଲପି ଅଂଶଟା ଥିବ ବ୍ୟାଟର, ସେଇଟା ନଷ୍ଟ ହେଇଯିବ। ତ ହାଲକା ହାଲକା ଏଇଟାକୁ ଫେଣ୍ଟିବା। ଦେନ୍ ଏବେ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେବା ଛେଚିକି, ଆଉ 1 ଚାମଚ ମରିଚ ଗୁଣ୍ଡ ଆଡ଼୍ କରିବା। ଦେନ୍ ଏବେ ଏଥିରେ କାଜୁ କିସମିସକୁ ଆଡ଼୍ କରିଦେବା, ଯେଉଁଟା ଆମେ ଭାଜିକି ରଖିଥିଲେ। ଦେନ୍ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଆଉ ଏବେ ବ୍ୟାଟରଟା ମିଠା ବନେଇବା ପାଇଁ, ଯେହେତୁ ପୋଡ଼ ପିଠାଟା ମିଠା ଲାଗେ, ସେଥିପାଇଁ ଏବେ ଏଥିରେ ଆମେ କ'ଣ ଗୁଡ଼ ଆଡ଼୍ କଲେ। ତ ଗୁଡ଼କୁ ଆପଣ ଏମିତି ନେଇପାରିବେ, ନହେଲେ ଗୁଡ଼କୁ ଗରମ କରିକି ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଭଲ ଭାବରେ ବ୍ୟାଟରଟାକୁ ଆମେ ଫେଣ୍ଟି ନେବା ଏବଂ ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଇଠି ଗୋଟେ ଫାର୍ଷ୍ଟ ଗୋଟେ ପ୍ରେସର୍ କୁକର୍ ନେଇଛି। ତ ପ୍ରେସର୍ କୁକର୍ରେ ଫାର୍ଷ୍ଟ 1ରୁ 1.5 ଚାମଚ ତେଲ ଦେଇଛି। ତେଲକୁ ଭଲ ଭାବରେ ଗୋଳେଇ ସାରିଲା ପରେ ପ୍ରେସର୍ କୁକର୍ ଚାରି ସାଇଡ଼୍ରେ, ଦେନ୍ ଏବେ କଦଳୀ ପତ୍ର ନେଇଛି। ତ କଦଳୀ ପତ୍ର ମୁଁ ଏଇଠି 5ରୁ 6ଟି ନେଇଛି। ଦେନ୍ କଦଳୀ ପତ୍ରରେ ମଧ୍ୟ କ'ଣ କରିଛି ନା ତେଲ ଆଡ଼୍ କରିସାରିକି ଏବେ ବ୍ୟାଟର୍ ଆଡ଼୍ କରିଛି ଅଳ୍ପ ଲେୟର୍ର। ଯେମିତି ଆପଣ କେକ୍ ବନାଉଛନ୍ତି, ଦେଖିଥିବେ କେକ୍ର ମଝିରେ କ୍ରିମ୍ଟା ଦିଆଯାଏ, ସେମିତି ଟାଇପ୍ର ମଧ୍ୟ ମୁଁ ଏଇଟା ବନେଇଲି। ଦେନ୍ ଆକୁ ଡେକୋରେଟ୍ ଟିକେ କରିନେବା। ଦେନ୍ ଏବେ କ'ଣ କଲି ନା ଦେଖିପାରୁଥିବେ, ପ୍ରେସର୍ର ମୁଁ ସିଟି ଯେଉଁ ହ୍ୱିସେଲ୍ଟା, ସେଇଟା କାଢ଼ି ଦେଇଛି ଆଉ ତା ରବର ବ୍ୟାଣ୍ଡଟାକୁ ବି କାଢ଼ି ଦେଇଛି। ତ ପୋଡ଼ ପିଠାଟା ବନେଇବା ପାଇଁ 1 ଘଣ୍ଟା 20 ମିନିଟ୍ ପୁରା ଲାଗିଯିବ। ଆଉ କ'ଣ କରିବେ ନା, ଗୋଟେ ତାୱା ଗରମ କରିବେ ଫାର୍ଷ୍ଟ 5-10 ମିନିଟ୍। ଗରମ ହେଇଗଲା ପରେ ଦେନ୍ ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ପ୍ରେସର୍ କୁକର୍କୁ ଆଡ଼୍ କରିଦେବେ, ଯେଉଁଟାକି ମୁଁ କରିନଥିଲି। ତାୱାଟା ବହୁତ ଲେଟ୍ରେ ଆଡ଼୍ କରିଥିଲି, ସେଥିପାଇଁ ମୋ ପିଠାଟା ଏମିତି ହେଲା। ଆଉ ପିଠାଟା ଭଲ ଭାବରେ ହେଇଛି କି ନା ଦେଖିବା ପାଇଁ ଆପଣ ଗୋଟେ ଛୁରୀ ବା ଟୁଥପିନ୍ ସାହାଯ୍ୟରେ ଦେଖିପାରିବେ କି ଯଦି ଆପଣ ସେଇଟା ମଝିରେ ଆଡ଼୍ କରିବେ, ଯଦି ନ ଲାଗିଲା, ଜାଣିବେ କି ଆପଣଙ୍କ ପିଠାଟା ପରଫେକ୍ଟଲି ହେଇଯାଇଛି।